ଅଛନ୍ତି ଚାନ୍ଦ ଜୁହାରେ ନାଇଁ ଟିକେ ପିଲାଟାରେ ଇଏ ନୁହଁ ଆଉ କୋଉ ଗୋଟେ ଚାନ୍ଦ ଜୁହାରେ କଣ କରୁଛୁ ଖାଇଦେ ପେଟ ଗରମ ହେଇଯିବ ଆଉ କଣ କିଛି କହୁନାହାନ୍ତି ଶାନ୍ତ କହନି ଶାନ୍ତ ଶାନ୍ତ सोना ଆଜ୍ଞା ଆଜ୍ଞା ଆପଣ କୋଉ ପଟେ ए सोना ଆଜ୍ଞା ଆଜ୍ଞା ନମସ୍କାର ଇଏ କଣ ପେଣ୍ଟିଂ ହେଇଯାଇଛ तते को देखा के सुनाऊ ଆଜ୍ଞା କୋଉ ପଟେ ଆଜ୍ଞା ଜାଣି ହଉନି जानी होनी ନମସ୍କାର नमस्कार ये सोना ଆଜ୍ଞା अरे कौन तो देखा दर्शन नहीं बहुत दिन पर मत देखी जाची ଆପଣ ମୁଁ ତ ସଞ୍ଜୟ ଖୋଜୁଛି ପାଉନି पाउनु मो देखी दी सोना तते ଆଜ୍ଞା जे बहुत दिन पर देखी सोना आजी भारी खुशी लागु देखी तते ଆଜ୍ଞା ମୁଁ କଣ ଗାଁରେ ଅଛି नहीं तू भारी खुशी अछु ଆଜ୍ଞା रे सोना ଆଜ୍ଞା कौन एते दिन होला कोड जाइलु काई को देखा दर्शन नथिला कोड जाइलु ମୁଁ କଣ ଗାଁରେ ଅଛି ଆଉ ବିଦେଶ विदेश ବିଦେଶ আর তু বিদেশ রে করবো ଆଜ୍ଞା କୋଲକାତା কলকাতা আরে কলকাতা তো হচ্ছে ଆଜ୍ଞା যাও তাহলে বিদেশে পড়াইলে ଆଜ୍ଞା যার সোনা ଆଜ୍ଞା আরে কলকাতায় কোন করছু তো এটি ଆଜ୍ଞା ସେଠି ଗୋଟେ ବଡ଼ ଚାକିରି କରିଛି বড় ଚାକିରି ବଡ଼ ଚାକିରି ଜଣା ପଡୁଛି ତ ବେଶ ଉଛାଲ ଓହୋ ଆଜ୍ଞା କୋଉ ଚାକିରି କରୁନାହାନ୍ତି ତୁ କୋଉ ଚାକିରି କରିଛୁ ଆଜ୍ଞା ଯୋଉ ଟ୍ରେନ ଦେଖୁନାହାନ୍ତି ଟ୍ରେନ ହଁ ଟ୍ରେନ ଚକାରେ ପମ୍ପ ଦଉଛି ଆରେ ଟ୍ରେନ ଚକାରେ ପମ୍ପ ଦଉଛୁ ଆଉ ମୁଁ ଏକଲା ଷଣ୍ଢ ଦାବି ଦଉଛି ଆରେ ଟ୍ରେନ ଚକାରେ କେତେ ପମ୍ପ ଦଉଛୁ ଆପଣ ଦେଖିନଥିବେ ନାଇଁ ମୁଁ ଦେଖିନି କାଇଁ ଦେଖିନି ଏମିତି କୋଉ ଟ୍ରେନରେ ଚକାରେ ପମ୍ପ ଦେବାର ମୁଁ ଯାଉଛି ତ ତାହେଲେ ତୁ ସେଇଆ କରୁଛୁ ନାଇଁ ଆଜ୍ଞା ଏଇଆ କରୁଛୁ ନା ଆଉ କଣ କରୁଛୁ ନାଇଁ ଆଜ୍ଞା ଆଉ ଗୋଟେ କରୁଛି ଆଉ ଗୋଟେ ବି କରୁଛୁ ଗାଁରେ ଗୋଟେ ମାଗଣା ଚାକିରି କରିଛି ବାଇକିନା ଚାକିରି আর সেটা তো চাকরি এটা পছুয়া আগুয়া পছুଆ পেলি ଦଉଛି ଆଗୁଆ ଠେଲି ଦଉଛି আরে পছুয়া ভাই এ কোন চাকরি ଜାଣିପାରୁନାହାନ୍ତି না ଟେବୁଲରେ ଥୋଇ ଦଉଛି হ্যাঁ ଗାଦୁ ଗାଦୁ କରୁଛି ওহো আরে স্ত্রী চাকরি কি রে ওহো তাহলে স্ত্রী চাকরি भी করেছো ଆଜ୍ଞା তাহলে গোড়া ইনকাম করেছো না পড়ছে ଆଜ୍ଞା ଆଜ୍ଞା যে সোনা ଆଜ୍ଞା তবে মু তো আজ বহুত দিন পরে আমি কোন জায়গায় দেখিলি ଆଜ୍ଞା ଆଜ୍ଞା ভাই খুশি মিলা দেখি ততে ଆପଣଙ୍କୁ ଦେଖି ମୁଁ ତ ଖୁସି ଆଉ যে ଆମ ଭୁଇଁଚା ଗାଁରେ ଆଜ୍ଞା ଯୋଉ ଲୁଗାପଟା ସବୁ ପଡିଛି ଆଜ୍ଞା ତାକୁ କିଏ ସଫା କରୁଛି ଏଇଠି ଏ ସଫା କରିବା ପାଇଁ ମୋ ମାଇନାକୁ ମୁଁ ଛାଡ଼ିକି ଯାଇଛି ତୁ ମାଇନାକୁ ଛାଡ଼ିକି ଯାଇଛୁ ଆରେ ତୋ ମାଇନାକୁ ଛାଡ଼ିକି ଯାଇଥିଲୁ ଆରେ ମୁଁ ତତେ କଣ ମିଛ କହୁଛି ହେଇଛି କରୁନାହାନ୍ତି ଜମାରୁ ଲୁଗାପଟା ସଫା ହଉନି ସଫା ହଉନି ନା ପଚାର ଆମ ଗାଁ ଲୋକକୁ ତାହେଲେ ମାଇକ ନାହିଁ ପଚାରିବା ନା ପଚାରେ ଚାଲୁ ଭଲ ଅଛ ଆଇଲୁଣି ଭଲ ହସୁଛି ଭଲ ଦେଖିଦେଲ କି ଜଣେ ସାଙ୍ଗ ଦେଖିଦେଲା ତମେ ଯୋଉ ବେଲା ପକେଇକି କ୍ଷୀର ହେଇଛ ଜାଣିଲ କି ଷଣ୍ଢ ମାଛ କେତେବେଳେ ଜାଣିପାରିବନି ଧୀରେ ଧୀରେ ସ୍ପିଡ ତ ଚାଲୁଛି ସ୍ପିଡ ଜାଣିପାରୁନି ତୁଆ ଆମର ଚିହ୍ନା ଲୋକ ଆଉ ଦେଖିଦେଲା ହଁ ନୁଙ୍ଗୁରାଟା ଆଇଟମ କହୁ କହୁ ହଁ କଲା ନାଇଁ ନାଇଁ ଏପଟେ ପଚାରେ ଏ ସାରେ ଆମର ଚିହ୍ନା ଲୋକ ଏଠି ଦୋକାନ ଦେବେ ନାତି ଯାଇଥିଲେ ବୋଧେ ଯାଇକି କରୁଛୁ ମଉସା ମଉସା ପିଢି ଆଣିଛ ପିଢି ସାରେ ମଉସା ନା ମନେ ପଡୁନୁ କଥା ମଉସା ନମସ୍କାର ତମ ପଛପଟେ ମୁଁ ଚିହ୍ନିଲେଣି ତମେ ଯୋଉ ନମ୍ବର ପକେଇଛ ଚିହ୍ନି ପାରୁଛ ଢେଙ୍କାନାଳ ଦେଇଦେବୁ ଖାଉଥିଲ ଔଷଧ ମଉସା ତମକୁ କେତେ ମୁଁ ଖୋଜିଲେଣି ପିଢି ଜାଣିବା ପିଢି ବୋହୂକୁ ଦେଖିଦେଲ ବୋହୂକୁ ସବୁ କଥା ପେଟ ଆଡ଼େଇକି ହବ
अरे मैं भूल जगह जमा लुगापटा सफा होनी साले हाँ एरा बड़ा काम सेवा करछे हाँ माइना सेवा न करी फिल्म देखि जाईती हाँ आज ताकी दिनी फोन देई देबी हाँ तेरा सफा बोलुची साले हाँ आज कबाट धरा देबी हाँ এই দেখছি ठीक अच्छे माइना आइले हाँ तार मोटा কথা বার্তা ठीक अच्छे ମୁଁ କबाट ଧରା ଦେଇକି ଆଉची दे दे ନହେଲେ ଫିଟେଇ ଦବ नानी को हाटुकू हो आसी घरे पहुंची गली हम गाड़ी कोना जीती लोक हम गाड़ी चिंता होली ना इतने लोग को अपनी सती अच्छा मौसा हम गाड़ी को होची की तमे तांको देखियो बोली के तुम पचरती की कहू ना के कहू अच्छा जे जाम गाडी को होची जान्छ ये बीच को ना अच्छा जो को होची गाडी सगळं ते बुला बाग बुला ओहो हां कोण दाजमा दार पळे सीधा कोण को दागल असांत तमे ला हाँ देखना हाँ तमे यार शेयर उठले की धाबा नहीं मैं तपने देख के ଟିକେ सियाड़े में मुंह बोली थी खुदिला धाबा हाँ हां सादे हाँ ଆଉ କଣ ଖବର ଭଲ हाँ से ଇ ସାଦେ तू बोले ना सुता ଭଲ ଅଛି हाँ ଆଉ ମୁଁ ତ ମୁଣ୍ଡିଆ ମାରୁଛି हाँ बूढ़ी के ସାଦେ हाँ ଆଉ ଖାଇଛ मु ହଁ ତ ଏଇଟା ମାନେ ବଢିଆ ଖାଦ୍ୟ ହେଇଥିଲା ବା କଣ ହେଇଥିଲା ବଢିଆ ହେଇଥିଲା ତୁ ଖାଇଲୁନି ମୁଁ ତ ଏଇନୁ ସାଙ୍ଗେ ସାଙ୍ଗେ ଘରୁ ଆସୁଛି ବାପ ଘରୁ ଏଇଠି ଆମ ଘରକୁ ଆଉଛି ଆଉ के जान तू उसी खाई तू की जाइला ମୁଁ ତ ଏଇଠି ନା ମତେ ଇଏ ପଡ଼ିଛି ତ ମୁଁ ଧାଉଁଥିଲି ଖାଇବାକୁ ମତେ ଡାକି ଚିନ୍ତା କର जे झियो ହଁ ସାଦେ କାଇଁ ମୁଁ ତ ତତେ ଜାଣି ପାଇଲିନି ତମେ ମତେ ଜାଣିପାରିଲନି ସାଦେ हाँ ମୁଁ ପୁରା ସେଠି ଘରେ ଭଲ ହଲି सତରେ ହଁ तू सेठ देबो हलानी अरे झियो ସାଦେ ମୁଁ ତତେ ଆଗରୁ ଦେଖିଥିଲି ହଁ କାଇଁ ତୁ ତ ଜମାରେ ବି ଖାଉଥିଲୁ ସାଦେ ए गोना गोना कौन बड़ा भाई लेके लेके आई छु ନାଇଁ ମୋ ସାଦେ तू सेठ देबो हलानी ना अब पूरा बदल गलनी ସାଦେ हां ଘରେ ବସି ବସି ଭାରି ବିରକ୍ତି ଦିଆ ହେଇଗଲି ବିରକ୍ତିଆ ହଁ आहा ଆଉ ବିରକ୍ତି ହେଇଗଲି ତ ହଁ। ଘରକୁ ଯାଇଥିଲି କୋଉ ଦିନ ଟିକେ ଖରାପ ଅଛି ତ ହଁ। ଆଉ କୋଉଠି କଣ ଏଇଟା ଗୋଟେ କାଣ୍ଡସ୍ୱର ରୋଗ ହେଇଛି बस बनाइছি ହଁ କାଣ୍ଡସ୍ୱର ରୋଗ ହେଇଛି ଶୁଣିଛି ତ ପଳେଇଥିଲି ବାପ ଘର ଆଡେ ଆଉ हां ହଁ जे झियो ହଁ ଶାନ୍ତି ମୁଁ ତ ପତା ତ ପାଇ ସାରିଲିଣି ହଁ ମୁଁ ଜାଣି ସାରିଲିଣି ତୁ ସେଠିକାର ବହୁ ଭଲ ହେଲେ ଯେ ଝିଅ ଶାନ୍ତି ଯେ ମୁଁ ଏଇଠି ବସିଥିଲି ଦୁଆରେ ହଁ ମୁଁ ଦେଖିଲି सोना ଏଇବାଟା ଥିଲା ନାଇଁ ମୋ ଶାନ୍ତି ତମେ ମିଛ କଥା କହୁଛ ହଁ ନାଇଁ ତମେ ମିଛ କଥା କହୁଛ ବହେ ମଦ ପିଇଛି ନାଇଁ ମୋ ଶାନ୍ତି ହଁ ସିଏ ତ ମତେ ଚିଠି ଲେଖିଥିଲେ କହିଥିଲେ କାଲି ଆଉ ମୁଁ କଥା ମିଛ କହୁଛି ନାଇଁ ମୋ ଶାନ୍ତି ସିଏ ମତେ ଚିଠି ଲେଖିଥିଲେ କହିଲେ ମୁଁ କାଲି ସନ୍ଧ୍ୟା ବେଳେ ଆସିବି ଆରେ ନାଇଁ ମୁଁ ମିଛ କହିଲି ମୁଁ ଦୁଆରେ ବସିଥିଲି सोना ଆସିଲା ମତେ ଗୋଟେ ନମସ୍କାର ଓଳିକି ପକେଇଲା ମୁଁ କହିଲି सोना अरे बेटा तू नागे ମୁଁ କୋଲକାତାରେ ଫେରିଲି ଆଉ ଖରାରେ ଗଲା ମିଳିଛି ବୋଲି କହୁଥିଲା ମଦ ଗୁଡ଼ା ବହୁତ ପିଇଛି ସତରେ ଶାନ୍ତି ସିଏ ଆସିଛନ୍ତି ହଁ ମୁଁ ତ ତମେ ମିଛ କହୁଛି ନାଇଁ ମୋ ଶାନ୍ତି सोना ପରା ଖରାରେ ଗଲା ତା ସାଥେ ତୁ ଖରାରେ ଯାଉଛି ହଁ ହଉ ତାହେଲେ ଶାନ୍ତି ସେ ବାଡ଼ିକି ଆସିଲାଣି ତାହେଲେ ସେ ଯଦି ଜାଣିବ ମୁଁ ଯାଇଥିଲି ମୋ ବାପ ଘରକୁ ବୋଲି ମୋ ପଛ ଆଗ ସବୁ ସମାନ କହିଦବ
ହଁ ମୁଁ ଆଗ ପଳଉଛି ଘରକୁ ହଁ ଯଦି ସେ ଘରେ ଥିବ ତାହେଲେ ଭଲ କଥା ଆଉ ଯଦି ନଥିବ କଥା ସରିଲା ମୁଁ ଘରେ ଆଗ ବସିଯିବି ତାହେଲେ ଦେଖାଯିବ ହଉ। ହଉ ମୁଁ ଯାଉଛି ନା ତମେ ହଉ କଣ କଥା ହଁ ମୁଁ ତ ପଛରେ ଯାଉଛି କିଛି ବ୍ୟସ୍ତ ନାହିଁ ଶାନ୍ତି ହଁ କଣ କପଡା ପଡିଛି ମ କଣଟେ ପଡିଛି ହଁ ଆରେ ମୋ ଘର ଭିତରେ କି ଅଛି କପଡା ଖୋଲ ମୋ ଘର ଭିତରେ କି ଅଛି କପଡା ଖୋଲ ଶାନ୍ତି କଣ କପଡା ପଡିଛି ମ କପଟେ ପଡିଛି ଆରେ ଦେଖେ ଭଲ କି ଦେଖେ ଶାନ୍ତି ତୁ କବାଟ ଦେଇକି ଯାଇଥିଲୁ ଟି ନାଇଁ ଶାନ୍ତି ଆଉ ମୁଁ ଗଲା ବେଳେ ନା କପଡା ମେଲ କତିକି ପଳେଇଥିଲି କବାଟ ମେନ୍ ଲାଗିକି ପଡିଥିଲୁ ମୋ ହଣ୍ଡିଆ ମେଲ ଥିଲା ଆଉ ତାହେଲେ କିଏ ଗୋଟେ କବାଟ ପକେଇ ଦେଇଛି ଆଉ ଡାକେ ଟିକେ ଭଲ କି ଡାକେ ହଣ୍ଡିଆ ଡାକୁଛି ଆରେ ମୋ ଘର ଭିତରେ କି ଅଛି କପଡା ଖୋଲ ଆରେ ମୋ ଘର ଭିତରେ କି ଅଛି କପଡା ଖୋଲ ଆରେ କେউ ବି ଅଛନ୍ତି କପଡା ଖୋଲ ମୋ ଶାନ୍ତି କପଡା ଖୋଲୁନି କବାଟ ଖୋଲୁନି ନା ଦେଖେ ଟିକେ ଧୀରେ ଭଲ କଣେଇକି ଡାକେ ଟିକେ କାଲିକା ଶୁଣୁଥିବ ତ କଣେ ଡାକ ଶୁଣିକି ଉଠି ପଡିବ ଡାକେ ଶାନ୍ତି ହଁ ଆରେ ଡାକୁଛି ଡାକେ ଆରେ ମୋ ଘର ଭିତରେ କି ଅଛି କପଡା ଖୋଲ ନା কি অচ্ছা কপড়ে খোলা মুখরা ভিতরে ये से अच्छा है कपड़ा मुखरा भीतरे ये से अच्छा है कपड़ा ଯଦି ମୋର ଧର୍ମ ଭାଇନା କରିବେ ଯଦି ମୋର ଧର୍ମ ଭାଇନା କରିବେ ଟିକେ ତେଲ ମୋ ଘର ଭିତରେ ଇଏ ସେ ଅଛନ୍ତି କବାଟ ଯଦି ମୋର ବୁଢ଼ାକୁ କହିବ ଦେ ବସେ ଠିକ ଯଦି ମୋର ବୁଢ଼ାକୁ କହିବ ଦେ ବସେ ଠିକ ପ୍ରକାର ମୋ ଘର ଭିତରେ ଇଏ ସେ ଅଛି କବାଟ ଶାନ୍ତି ହଁ କଅଁଳେଇକି ଡାକିଲି ତଥାପି କବାଟ ଖୋଲୁନାହାନ୍ତି ଖୋଲୁନି କବାଟ ନାଇଁ ପରା କେତେ ଡାକିଲୁ କଣେ ଖୋଲୁନି ଶାନ୍ତି ଗୋଟେ କାମ କରୁଛ ହଁ ଏତେ ଡାକିଲା ପରେ ଟିକେ ଖୋଲୁନାହାନ୍ତି କବାଟଟା ଭାଙ୍ଗିଦେ ଆଉ ମୁଁ ଘରେ ଏବେ ସଜନା କାଠରେ କବାଟ ତିଆରି କରିଛି ତମେ କହୁଛ ମୁଁ ଭାଙ୍ଗିଦେବି ସଜନା କାଠିରେ ଭାଙ୍ଗିଛି ତୁ ଗୋଟେ କାମ କରୁନୁ କହୁନ ଭାଙ୍ଗିଦେ ପଇସା ତକ ସବୁ ବିଜୁ ଦେଇଦେବ ସିଏ ତ ଏବେ କଣ ଆଣିଛି ଯେ ଏବେ ତାଙ୍କ ପାଖରେ କଣ ଅଛି ବହୁତ ପଇସା ବିଜୁରେ ବହୁତ ପଇସା ଅଛି ହଁ ମୁଁ ଦେଖାଯାଉଛି ତାଙ୍କ ମୁହଁ ତୁ ଭାଙ୍ଗିଦେ ବିଜୁ ପଇସା ଦେବ ନହେଲେ ଆମେ ଆଡେ ପଇସା ଦେବ ସିଏ ପୁରା ଖଣ୍ଡେ ଚୋର ଭଳିଆ ଦେଖାଯାଉଛନ୍ତି ସିଏ କଣ ଦେବେ ମୁଁ କହିବି ତୁ ଭାଙ୍ଗିଦେ ସେ ବିଜୁ ଦେବ ହଁ ହଁ ନାହିଁ ତମେ ଯଦି ଦବ ତାହେଲେ ମୁଁ ଭାଙ୍ଗିଦେବି କବାଟ। ହଁ ମୁଁ ଦେବି ଭାଙ୍ଗିଦେ ତାହେଲେ କବାଟ ଭାଙ୍ଗି ଦଉଛି ଭାଙ୍ଗିଦେ କବାଟ ଖୋଲା ଆରେ ଘର ଭିତରେ କବାଟ ଖୋଲା
ପୁତି ଏଇ ଜମିରେ ପଇସା ଉଠଲା ମାଇକିନା ଘରେ ନାହିଁ ଟେନସନ୍ ଅଛି କୁକୁର ପଶିଗଲା ସେ ତ ମଣି ଭାଙ୍ଗିଦେବି ଗଲା ସାଦେ হ্যাঁ ये कौन ले लिया कुकुर লেলিয়া কুকুর हाँ? আরে লেলিয়া কুকুর ধোলা করে দে বলকে দে কেটে কেসনা ये सादे ये कौन सुंग सुंग होती সুগু সুগু হচ্ছে টিকে পাক খুঁজাই দেখিলু কি राती गोरिया कुकुर দি কইলে কুকুর টিকে ভলরে দেখিলু দেখিলু দি কইলে না কি ये सादे হ্যাঁ ये सी ये সিয়ে ये सी সিয়ে কি ये सी সিয়ে অঙ্গনবাড়ি দিদি অঙ্গনবাড়ি দিদি আইয়া আরে অঙ্গনবাড়ি দিদি তো ঘরে কাই বসলে খালি ছতুয়ারে গেলে তো হ্যাঁ আজ অন্ডা দেওয়াকে আইথেবে অন্ডা বাবু ডাকে ডাকে মা খুশি মা দিদি দিদি কোনটা দেওয়াকে আইছ ନାଇଁରେ ବାଡ଼ିଛା ତେତେ କରୋନା ଟୀକା ଦେବାକୁ ହେଇଛି তো সেখানে তো তিনটা ডোজ নেই গলানি 3ଟା ଡୋଜ୍ ନେଇଛୁ না ଏବେ ପରା সান্দে হ্যাঁ না ইয়ে কଣ হাড়ু হাড়ু কହୁଛନ୍ତି ইয়ার বেল কইছুতি না দিদি কি ডাইরেক্ট পଚାର সাইড মে যা ডাইরেক্ট আচ্ছা দিদি ତମର ଟିକେ ଦେଖିଲ ବାଡ଼ିଛା ତୁ କଣ ମୋର ଦେଖିବାକୁ ହେଇଛି ସେମିତି ଦେଖିବାକୁ ତତେ ଦିଦି ଗୋଟେ କଥାଟା ଟିକେ ଭିତରକୁ ନେଲେ ନା ମୋ ଦିଦି ସେମିତି କଥା ନୁହଁ ତମ ଓଢ଼ଣୀ ଟିକେ ଖୋଲିଦେଲେ ମୁଁ ଟିକେ ଦେଖିଥାନ୍ତି ଓ ଏଇ ହଁ ତମେ କହିଥିଲି ତୁମେ ସେତେବେଳେ ଦେଖେଇ ସାରନ୍ତିନି ଇଏ ଦେଖେଇଲ ତାହେଲେ ଦେଖିବ ଦେଖେଇଲା দেখেলা দেখেলা দেবে তোরা মন দেখেলা দেবে তোরা মন মারি দেলা चांदे चांदे हाँ ये दीदी नो है दीदी लोग नहीं ये किए ये मम्मा आई बुढ़ा तो माई पसंद ये कसी पीड़ी में फंसी आई जिल्ला देखिने थुलुकिरा गुरु आऊ हेलो पति तू आज कम गला महाप्रभु बोला तू सुनला ଚୈତ୍ର ମାସ ମଙ୍ଗଳବାର ମଙ୍ଗଳା ମାଙ୍କୁ ପୂଜା କରିବାକୁ ଯାଇଥିଲି वो आला तोर बड़े सम्मान नहीं मैं तो आई थी ଏ ମୋର ଅଛି ମାମା ବୋଉ ମତେ ଶିଖେଇଛି हां ଏଇଠି ମୁଁ ତରତରରେ ଭୁଲି ଯାଇଥିଲି ତ वो को ढकला ଏଇ ତମକୁ ଡିଆ ମାରିବା କଥା ନୁହଁ हां ମୁଁ ମାରି ଦଉଛି हम तो गमली हां ଗୋଟେ କଥା କହିବି ତମେ ମୋବାଇଲ ରାଗିନ ତ ना ସତ ରାଗିନ ନା। ସତ ना ତମେ ତ ରାଗିନ हां हां मैं जाऊं कौन बारूले बिछला कौन फसी हेलनु कौन लगला कुआ जाइथला ଖେଳି ଦେଲା ପଛକୁ कुआ जाइथला धन ବାପ ଘରକୁ ଯାଇଥିଲି ओ ବାପ ଘରକୁ उठो तो कम ଉଠଉଛି ତମେ ତ କୁଣ୍ଠା सब कथा कहा कुआ जाइथलु ଆଉ ସାଣ୍ଡେ କଦରେ ତୁ କଣ କଥା କଥା ମୋ ବାଡ଼ିଛ ସାର କଥା ଥିଲା ମତେ କଥା ମଥା ଯେତେ ଯାଇଥିଲୁ ପରେ ସତ କଥା କହ ସତ କଥା ଗୋଟେ ମିଛ କଥା କହୁଛି ସତ କଥା କହ କହିଲେ ନହେଲେ କେଦିନି ବାପ ଘର ହେଇଥିଲା ବାପ ଘର ବାପ ଘର ହେଇଥିଲା
ପାଚିନି ପାଚିନି ଏଇଟା ନାଲି କହୁଛି ମତେ ନାଲି କହୁଛି ତତେ କାନ ଲାଜି ମାରତେ ଆରେ କଥା ବେଶୀ ତା ତୋର ମୁହ ଭାଙ୍ଗି ଦେବି ଖବର ତୋର ରଜ କରେ ଆରେ ରଜ କରେ ଲୁହ ଚୁପ ପାଟି ବନ୍ଦ କରେ ବେନ ଖରାପ କରିଦେବି ତତେ ସଜଟା କହୁଛି ମୋ ନା ଧରିବି ରହ କଣା କରି ରଖଲେ ପିଇ ଦେବେ କାଳେ ତୁ ତ ଦେଇଛନ୍ତି ସତେ ଢକ ଢକ କରିକି ପିଇ ଦବୁ ଆଉ ପତି ଯା ହେଲାଣି ପତି ପତି କେତେ ଦେବେ ପତି ମତେ ଟିକେ ଦଳି ପତି ଶୁଣ କଥା ଶୁଣ ଗାଁ ମାନଙ୍କ ସେବା କଲେ ଏତେ ପ୍ରେମ ତମର ତ ଭଲ ଆମେ ଲାଗେ ଭଲରେ ଚଳିବା ଆଉ ଟୋକା ସାଥିରେ କଲେ ବୁଲିକି କର୍ଣ୍ଣ କର୍ଣ୍ଣ ହବୁ ତାଙ୍କ ପାଖେ ଯୋଉ ରସ ତମ ପାଖରେ କଣ ଅଛି ଡାକୁଆ ହେଇଗଲାଣି ନାଇଁ ତୁ ଅଛୁ ଭଲ କହୁ ଫୁଟିଛୁ ନା ଚିଆ ଦେଇଛ ତୁ କାକୁଡି ନା ତରଭୁଜ ନାଇଁ ହଁ ଛାଡ଼ ବୋଇତାଳି କଖାରୁ ନାଇଁ ଗାଁ ସେବା କରିକି ଭଲରେ ଚଳିବ ଆଉ ତ ଆରେ ସୁନା ଆରେ ତାକୁ ଆଉ କିଛି ବାଡାବାଡି କରନି ବୁଝାବୁଝି କରି ଘରକୁ ନେ ଆଉ ଆଡେ ବି ଗାଁର ସେବା ହଉ ମୋର ଗୋଟିଏ ବୋଲି ପାଇବ ହଉ ଆଉ ଯଦି ବାଡେଇବେ ଗାଁ ସାରା ଏକା କରିବେ ନାଇଁ ନାଇଁ ମୁଁ ଆଉ ଗାଁ ସାରା ମିଶିକି ସେ ପାରିବୁନି ମିଶିକି କର ମିଶିକି କର ଧକ ଧକ ନାଇଁ ଥାଉ ମଝିରେ କାଉ ମିଳିଯାଉଛି ନାଇଁ ନାଇଁ ଥାଉ ଧକ ଧକ କରୁଛି ପତି ଆଉ ଏର ବଡ଼ କାମ ହଉଛି ଲୁଗାପଟା ଟିକେ ମାଗେ ନେଇକି ଯିବା ଆଉ ତତେ ଗୋଟେ ଜାଗା ବୁଲେଇ ଆଉ ମାଗୁନୁ ତାପରେ ନାଇଁ କହିବି ତମେ ଜାଗା ନା ନା ବୁଲେଇବି ମୁଁ ଯୋଉଠି ଅଛି ହଉ ମୋ ସ୍ୱାମୀ ତ କହିଲେଣି କଣ ବୁଲେଇ ନେବେ ବୁଲିବା ଯାହା ହଉ ହେଇ ଆଉ 4-5 ଘଣ୍ଟା ପଠେଇ ଦେବି ଆଉ ବାବୁନି ତାହେଲେ ଏ ଭଗବାନ ମତେ ଲୁଗା ଦେଇ ବୋଲି କେତେ ଜଣ ଟିକେ ବସିଥିଲେ ଏ ଲୁଗା ଖଣ୍ଡେ ମତେ ଦିଅ ହେ ସାଥେ ଲୁଗା ଖଣ୍ଡେ ମତେ ଦିଅ Bonita look at me, your head,
ମାଉସୀ ଆବେ ଏକୁ ଆସୁନା ଆମେ ଯିବୁ ଏ ପୋଡ଼ା ବୁଢ଼ୀ ଲୋକ ବାହାରିଲା ବେଳକୁ ଭାରି ଲେଟ୍ କରୁଛୁ ଦେଖ ଆମେ ଯାଉଛୁ ତୁମେ ଅସର ଆମେ ଗୋଟେ ସେବକ ସେ ବାଛି ବାଛି ଭଲ ଲୋକ ଆଣିతే ଭଲ ଲୋକ ଆଣିଥାନ୍ତେ ନା ବାଟ ଦେଇଦେବେ ମନ ଖରାପ ହବନି ଭଲ ଦେବେ ନା ଆଉ ଜାଣିପାରିବ ତମେ ଜାଣିପାରୁନ କୋଉଠି ସେଟା କେତେ କାମ ଅଛି ଦକ୍ଷିଣ ଆସିଲି ଆଗ ମୋ ଲୁକିଟା ଦେଇ ସେଠି ତ ଲୁକା ଦେଇନାହାନ୍ତି କିଛି ତ ନହେଲେ କିଛି ତ ଅଳ୍ପ ତ ଦେବେ ନା ନାଇଁ ତୁ ତ ଏ ପୁରୁଣା ଛାଞ୍ଚରେ ରହିଲ ବଡ଼ ଦଉନ ପଇସା ମାଗୁନୁ ବଡ଼ ବଡ଼ ତମେ ଦେଲେ ତୁ ଧାନ ଦେଇଦେବୁ ହଁ ଧାନ ଦେବେ କୁଇଣ୍ଟାଲ ଖଣ୍ଡେ ଦେବେ ତ ନେଇଯିବେ ଧାନ ଦେଲେ ଇଏ କରିବୁ ତଳି ପକେଇବୁ ବଡ଼ ତଲ ଟଙ୍କା ମାର ଯାଉନ କ'ଣ ନାତି ଧରିକି ବୁଲିଯାବ ଦେଖୁନ ପଇସା ମାଗୁଛି ଝିଅ ବାଗିଆ ମାଗିନା ଯିବନି ନହେଲେ ତମେ ଆଣ ଆମେ ଯିବୁ ମୁଁ ଜାଣିନି ଯାହାହେଲେ ସାତେ ସିଏ ବର୍ତ୍ତମାନ ନ ଦେବେ ନ ମୁଁ ଆଜି ତାଙ୍କ ଦୁଆରେ ବସିବି ଦେବେ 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 ତ ଆଣ ଆଜି ବି ତମ କାମ କରିବି ସିଧା କଥା କହୁଛି ଆର ଘର ଖବର ଏଇଠି ଥିଲା ମୁଁ ମୁଣ୍ଡା ଘର କରିଥିଲି ଯେ ମୁଣ୍ଡା ତ ଯାହା ଦେଲା ଦେଲା କାଟିଦେଲା ମୋ ମଣ୍ଡା ଲୁଗା ଖଣ୍ଡେ ମାଗିଲି ଯେ ଲୁଗା ଖଣ୍ଡେ ଦେଲେନି ଆଉ ତମର ଯଦି ହେଇତେ କରିବା ଲଗେଇ ଦେଖିବ ପରେ କାଇଁ କାମ କରିବାକୁ ତମ ଆସିବି ତମେ ଯଦି ମାଗିଲେ ଭଲ ନୁହଁ ମତେ ଛାଡ଼ିକି ତମେ ଟଙ୍କା ସେଥିରେ ପଳଉଛି ଏବେ ଛାଡ଼ିବ ସେ ତମକୁ ପଇସା ଦେଲେ ପଳେଇ ତମ ଭଉଣୀ କରିଦେବ ତମେ ଚାଲ ମୁଁ ତାକୁ ଘରକୁ ଯିବି ସେ ନ ଦେଲେ ଛାଡ଼ିକି ପୁରା ବ୍ଲର ହେଇଗଲା ଦେଖିବୁ କୋଉ ସୁନ୍ଦର କହିଲୁ